ଅଛନ୍ତି ଆମ ପା ମୁଁ ତ ଭାବୁଛି ସେ ଅଛନ୍ତି ଆମ ପାଖରେ, ମୋ ହୃଦୟରେ ବଞ୍ଚିକି ଅଛନ୍ତି ସେ, ସମସ୍ତଙ୍କ ହୃଦୟରେ ବଞ୍ଚିକି ଅଛନ୍ତି ସେ, କୁଆଡ଼େ ବି ଯାଇନାହାନ୍ତି। ପିଣ୍ଟୁ ତ ଅମର ରହେ, ସେ ସବୁବେଳେ ଅମର ହେଇକି ରହିବେ। ବାସ୍ ଏତିକି ସମସ୍ତଙ୍କୁ ଦର୍ଶକମାନଙ୍କୁ କହିବି, ଯେଉଁମାନେ ତାଙ୍କୁ ଅନ୍ତରରୁ ଭଲ ପାଉଥିଲେ ନିହାତି ଭାବରେ ପ୍ରାର୍ଥନା କରନ୍ତୁ ସେ ଯେଉଁଠି ବି ରୁହନ୍ତୁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତାଙ୍କର ମୋର ସମ୍ପର୍କ ବେଟା ଡାଡ଼ିର, ସିଏ ମୋତେ ବେଟା ବେଟା ଡାକନ୍ତି, ମୁଁ ତାଙ୍କୁ ଡାଡ଼ି ଡାଡ଼ି ଡାକେ। ସେଇ ଯେଉଁ ସମ୍ପର୍କଟା ଏଇଟା କେବେ ବି, ବାସ୍ ଏତିକି କହିବି, ସେ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ ଖୁସିରେ ରୁହନ୍ତୁ। ସବୁ ଓଡ଼ିଶାବାସୀଙ୍କର ଏତେ ଭଲ ପାଇବା ତାଙ୍କ ପ୍ରତି ଥିଲା, ଆଉ ସେ ଗୋଟେ ଏତେ ଭଲ ଲୋକ ଥିଲେ, ମାନେ 12 ଦିନ ବିତିଗଲାଣି, ଭଗବାନ ତାଙ୍କ ଆତ୍ମାର ସଦ୍ଗତି ଦିଅନ୍ତୁ। ତାଙ୍କ ପୂରଣ ତ ନା ଓଡ଼ିଶାବାସୀଙ୍କ ପାଇଁ ନା ଆମ ଫ୍ୟାମିଲି ପାଇଁ କିଏ ପୂରଣ କରିପାରିବେ ମୁଁ କେବେ ବି ଭାବିନୁ। ଭଗବାନ ତାଙ୍କ ଆତ୍ମା ଆଉ ତାଙ୍କ ସମସ୍ତ ପରିବାରକୁ ଭରସା ଦିଅ। ମୋର ତା ସହିତ ବହୁତ ବଣ୍ଡିଂ, ମୁଁ ଆକ୍ଚୁଆଲି କିମ୍ସରେ ଅଛି, ତା'ର ଯାହା ବି ହୁଏ ସେ ସବୁ ଜିନିଷ ମୋ ସହିତ ସେୟାର କରେ। ଆଜି କାଶ ହେଲା, କାଲି ଦେହ ଖରାପ ହେଲା, ଆଉ ତା'ର ପ୍ରତ୍ୟେକ ରାତି ପ୍ରତ୍ୟେକ ଦିନର ମୋ ସହିତ ସବୁ ଜିନିଷ ସେ ସେୟାର କରେ। ଲାଷ୍ଟ ପର୍ଯ୍ୟନ୍ତ ବି ମୁଁ ଥିଲି ତା ସହିତ, କିନ୍ତୁ ତାକୁ ଭଲ କରିପାରେ।